ଓମ୍ ନମୋ ଭଗବତେ ବାସୁଦେବାୟ। ଆଜିର ବିଷୟବସ୍ତୁ ହେଉଛି, ଶ୍ରୀମନ୍ଦିର ସମ୍ମୁଖରେ ଗରୁଡ଼ ସ୍ତମ୍ଭ ରହିଛନ୍ତି କାହିଁକି? ଆମେ ସବୁବେଳେ ପୂଜା ପର୍ବାଣି ଏବଂ ଶୁଭ ଦିନମାନଙ୍କରେ ମନ୍ଦିରଗୁଡ଼ିକୁ ଯାଇଥାଉ। ଶିବରାତ୍ରରେ ଶିବ ମନ୍ଦିର ଏବଂ ଚୈତ୍ର ମାସରେ ଗାଁ ଠାକୁରାଣୀଙ୍କ ମନ୍ଦିରକୁ ଯାଉ, ସେଠାରେ ନୈବେଦ୍ୟ ଦେଇଥାଉ। ରଥଯାତ୍ରା ଏବଂ ଅନ୍ୟ ପର୍ବପର୍ବାଣି କାର୍ତ୍ତିକ ମାସରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଯାଇଥାଉ। ଆମେ ସବୁବେଳେ ଦେଖୁ ଯେ ଶ୍ରୀମନ୍ଦିର ସମ୍ମୁଖରେ ଗରୁଡ଼ ସ୍ତମ୍ଭଟିଏ ଥାଆନ୍ତି, କିନ୍ତୁ ଆମେ ଏହାର କାରଣ ଜାଣିଛେ କି? ଏହାର କାରଣ ହେଉଛି, ଋଷି କଶ୍ୟପଙ୍କ ଔରସରେ ବିନତାଙ୍କ ଗର୍ଭରୁ ଗରୁଡ଼ ଜନ୍ମଲାଭ କରିଥିଲେ। ଗରୁଡ଼ଙ୍କର ବଡ଼ ଭାଇ ଥିଲେ ଅରୁଣ। ସେ ବିକଳାଙ୍ଗ ଥିଲେ, ତେଣୁ ସୂର୍ଯ୍ୟ ତାଙ୍କ ରଥର ସାରଥୀ ଭାବେ ଅରୁଣଙ୍କୁ ବାଛିଥିଲେ। ସେ ସୂର୍ଯ୍ୟଙ୍କ ରଥରେ ସାରଥୀ ହୋଇଥିଲେ। ବିମାତାଙ୍କ ଦାସତ୍ୱରୁ ଗରୁଡ଼ ନିଜ ମାତାଙ୍କୁ ମୁକ୍ତ କରିବା ପାଇଁ ସେ ସ୍ୱର୍ଗରୁ ଅମୃତ ଆଣିବା ପାଇଁ ଯାଇଥିଲେ ଏବଂ ସ୍ୱର୍ଗରୁ ଅମୃତ ଆଣିଥିଲେ। ଏହି ଅମୃତ ଆଣିବାରେ ଦେବୀ ମା ମହାଲକ୍ଷ୍ମୀ ତାଙ୍କୁ ସାହାଯ୍ୟ କରିଥିଲେ। ତେଣୁ ଗରୁଡ଼ ଶ୍ରୀ ନାରାୟଣ ଏବଂ ମାତା ମହାଲକ୍ଷ୍ମୀଙ୍କୁ ପ୍ରାର୍ଥନା କଲେ କି ସେ ଆଜୀବନ ତାଙ୍କ ବାହନ ହୋଇ ରହିବେ। ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀ ତାଙ୍କ ପ୍ରାର୍ଥନା ସ୍ୱୀକାର କରିଥିଲେ। ତେଣୁ ଗରୁଡ଼ ସଦାସର୍ବଦା ଶ୍ରୀମନ୍ଦିର ସମ୍ମୁଖରେ ଦଣ୍ଡାୟମାନ ହୋଇଥାନ୍ତି। ତେଣୁ ଆମେମାନେ ଶ୍ରୀମନ୍ଦିରକୁ ଯିବା ପୂର୍ବରୁ ଗରୁଡ଼ ସ୍ତମ୍ଭକୁ ପ୍ରଥମେ ଛୁଇଁ ମୁଣ୍ଡିଆ ମାରି ଶ୍ରୀମନ୍ଦିରରେ ପ୍ରବେଶ କରିଥାଉ। ଆପଣମାନଙ୍କୁ ଯଦି ଆଜିର ଏହି ବିଷୟବସ୍ତୁଟି ଭଲ ଲାଗିଥାଏ, ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।